ନଡ଼ିଆ ଚାଷୀଙ୍କ ପାଇଁ ସଞ୍ଜୀବନୀ ସାଜିଛି ନାରିକେଳ ଉନ୍ନୟନ ବୋର୍ଡ। କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ମାଧ୍ୟମରେ ଚାଷୀଙ୍କୁ ମିଳୁଛି ସବସିଡି। ନଡ଼ିଆ ଚାଷ କରି ସ୍ୱାବଲମ୍ବୀ ହେବା ପାଇଁ ଚାଷୀଙ୍କୁ ମିଳିଛି ନୂଆ ରାହା। ଚାଷର ତାଲିମ ଠାରୁ ଆରମ୍ଭ କରି ବୀମା ପର୍ଯ୍ୟନ୍ତ ବିଭିନ୍ନ ସୁବିଧା ଯୋଗାଉଛି ବୋର୍ଡ। ନଡ଼ିଆ ଚାଷ ପାଇଁ ଜମି ସମ୍ପ୍ରସାରଣ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ବିଶେଷ କରି ଦକ୍ଷିଣ ଭାରତର କେରଳ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡୁ ହିଁ ଦେଶର ଉତ୍ପାଦନ ହେଉଥିବା ସମୁଦାୟ ନଡ଼ିଆର 90% ଅମଳ ହୋଇଥାଏ। ନଡ଼ିଆ ଉତ୍ପାଦନ କ୍ଷେତ୍ରରେ ସମଗ୍ର ଦେଶରେ ଓଡ଼ିଶା ପଞ୍ଚମ ସ୍ଥାନରେ। ଏଠାରେ ନାରିକେଳ ଡେଭଲପମେଣ୍ଟ ବୋର୍ଡ ନଡ଼ିଆ ଚାଷ ପାଇଁ ଚାଷ ଜମି ସୃଷ୍ଟି ଉପରେ ଗୁରୁତ୍ୱ ଦେଉଛି। ଅମଳକ୍ଷମ ପୁରୁଣା ନଡ଼ିଆ ଗଛଗୁଡ଼ିକରୁ ଅଧିକ ଫଳ ଉତ୍ପାଦନ କରିବା ପାଇଁ ବୋର୍ଡ ପକ୍ଷରୁ ବିଭିନ୍ନ ଯୋଜନା ମାଧ୍ୟମରେ ସହାୟତା ଦିଆଯାଉଛି। ଚାଷୀମାନଙ୍କୁ ବୋର୍ଡର ଫାର୍ମରେ ପ୍ରସ୍ତୁତ ହେଉଥିବା ଚାରା ମଧ୍ୟ ଯୋଗାଇ ଦିଆଯାଉଛି। ଚାରା ଉପରେ 2 ବର୍ଷ ଧରି ସବସିଡି ଦେଇଥାଏ ବୋର୍ଡ। ଡେଙ୍ଗା ଗଛ ଚାରା ପାଇଁ ହେକ୍ଟର ପିଛା 6,500 ଟଙ୍କା ଏବଂ ଗେଡ଼ା ଗଛ ଚାରା ପାଇଁ ହେକ୍ଟର ପିଛା 7,500 ଟଙ୍କା ସବସିଡି ଦିଆଯାଉଛି। ପ୍ରଥମ ବର୍ଷ ଏବଂ ଦ୍ୱିତୀୟ ବର୍ଷ ଅର୍ଥାତ୍ ରକ୍ଷଣାବେକ୍ଷଣ ସମୟରେ ଚାଷୀମାନଙ୍କୁ ଚାରା ଉପରେ ଏହି ସବସିଡି ମିଳିଥାଏ। ୱି ପ୍ରୋଭାଇଡ୍ ସିଡ୍ଲିଙ୍ଗସ୍ ଫ୍ରମ୍ ଆୱାର ଫାର୍ମ, ଅଲସୋ ଦେ କ୍ୟାନ୍ ପର୍ଚେଜ ଫ୍ରମ୍ ଦି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଫାର୍ମସ୍ ଆଣ୍ଡ ଅଦର ପ୍ଲେସେସ୍, ରିଲାଏବଲ୍ ପ୍ଲେସେସ୍, ଆଣ୍ଡ ଫର୍ ଦ୍ୟାଟ୍ ୱି ଗିଭ୍ ସବସିଡି ଏଗେନ୍ଷ୍ଟ ଦି କଷ୍ଟ ଅଫ୍ ଦି ସିଡ୍ଲିଙ୍ଗ। And this subsidy is splitted in 2 years, first year and second year, that is maintenance year. Ye total subsidy ko split karke, the subsidy is 6,500 rupees per hectare for the tall varieties and 7,500 rupees for the dwarf variety. Isko split karke 2 saal mein hum log dete hain. ନଡ଼ିଆ ଚାଷୀଙ୍କୁ ସହଯୋଗ କରିବା ପାଇଁ ଏଲ୍ଓଡିପି ବା ଲେଇଙ୍ଗ ଆଉଟ୍ ଅଫ୍ ଡେମୋନିଷ୍ଟ୍ରେସନ୍ ପ୍ଲଟ୍ସ ଯୋଜନା ନଡ଼ିଆ ଉତ୍ପାଦନକାରୀ ସୋସାଇଟିମାନଙ୍କ ଦ୍ୱାରା କାର୍ଯ୍ୟକାରୀ ହୋଇଥାଏ। ଓଡ଼ିଶାରେ ଏମିତି 29 ନଡ଼ିଆ ଉତ୍ପାଦନକାରୀ ସୋସାଇଟି ରହିଛି, ସେଗୁଡ଼ିକ ନାରିକେଳ ଉନ୍ନୟନ ବୋର୍ଡର ରେଜିଷ୍ଟ୍ରେସନ୍ କରିଛନ୍ତି। ବୋର୍ଡ ପକ୍ଷରୁ ଖତ ଏବଂ ସାର ଚାଷୀମାନଙ୍କ ପ୍ରତି ହେକ୍ଟର ପିଛା 35,000 ଟଙ୍କାର ସବସିଡି ଦିଆଯାଉଛି। ସବସିଡି ଅର୍ଥ ଚାଷୀଙ୍କୁ 2 କିସ୍ତିରେ 2 ବର୍ଷ ମିଳିଥାଏ। ନଡ଼ିଆ ଚାଷୀଙ୍କ ଆୟକୁ ବଢ଼ାଇବା ପାଇଁ ଇଣ୍ଟରକର୍ ବା ମିଶ୍ର କୃଷିର କୌଶଳ ଶିକ୍ଷା ଦିଆଯାଏ। ନଡ଼ିଆ ଚାଷ ସହ ସେହି ଜମିରେ ସେପଟା ପିଜୁଳି, ଆମ୍ବ, କଦଳୀ, ସପୁରୀ ଆଦି ଫଳ ଚାଷ ସହ ପନିପରିବା ଚାଷ ମଧ୍ୟ କରାଯାଇପାରିବ। ଏଲ୍ଓଡିପି ସ୍କିମ୍ ଅଧୀନରେ ଚାଷୀଙ୍କୁ ବିଭିନ୍ନ ଫଳ ଓ ପନିପରିବା ଚାରା କିଣିବା ପାଇଁ କେନ୍ଦ୍ର କୃଷି ମନ୍ତ୍ରଣାଳୟର ଗାଇଡ୍ଲାଇନ୍ ଅନୁସାରେ ଡିବିଟି ମାଧ୍ୟମରେ ଆର୍ଥିକ ସହାୟତା ଦିଆଯାଉଛି। 2019 ବାତ୍ୟା ପରେ ଓଡ଼ିଶାରେ ନଡ଼ିଆ ଚାରାର ଚାହିଦା ବଢ଼ିଛି। ଚାରା ପ୍ରସ୍ତୁତ କରିବା ପାଇଁ ରିହାତି ଦେଉଛନ୍ତି ସରକାର। 6,000 ଚାରା ପ୍ରସ୍ତୁତ କରିପାରିଲେ 50,000 ଏବଂ 25,000 ଚାରା ଉତ୍ପାଦନ କଲେ ବୋର୍ଡ ପକ୍ଷରୁ 2 ଲକ୍ଷ ଟଙ୍କାର ସବସିଡି ସହାୟତା ଦିଆଯିବ। Along with coconut, we have the mango, we have the sapota, we have the guava. ऐसे करके farmers भी उन लोगों का farm में ये सब जो fruit plants कर सकता है, banana कर सकता है, pineapple कर सकता है, बहुत सारे चीज़ कर सकता है। जब पेड़ छोटा रहेगा, मतलब coconut पेड़ जब छोटा रहेगा, तब any kind of vegetables, जो भी सब्जी वो कर सकता है field में। ये क्या है होता है कि इसको मतलब एडिशनल इनकम हो जाता है, इसीलिए पर यूनिट एरिया में मैक्सिमम इनकम मतलब मिल जाएगा। चाषी को कौशल विकास पर विभिन्न सहायता जोगाई देउछि नारिकेल उन्नयन बोर्ड। नड़िया चाषी मानक पई 6 दिनिया तालीम कार्यक्रम व्यवस्था रही है। तालीम कार्यक्रम में चाषी को थियोरी एवं प्राक्टिकाल माध्यम से नड़िया चाष ठारु आरंभ कर चिकित्सा सुविधा, बैंकिंग, कम्युनिकेशन स्किल, जोग आदि शिक्षा दि जाए। ଚାଷୀଙ୍କୁ ଗଛ ଚଢ଼ା ମେସିନ୍ରେ ଚଢ଼ିବା ଶିଖାଯାଏ। 3,500 ଟଙ୍କା ମୂଲ୍ୟର ଗଛ ଚଢ଼ା ମେସିନ୍ ମଧ୍ୟ ଚାଷୀଙ୍କୁ ମାଗଣାରେ ଯୋଗାଇ ଦେଉଛି ବୋର୍ଡ। ଏହାସହ ଚାଷୀଙ୍କୁ 1 ବର୍ଷ ପାଇଁ 5 ଲକ୍ଷ ଟଙ୍କାର ବୀମା ମଧ୍ୟ ଦେଉଛି ନାରିକେଳ ଉନ୍ନୟନ ବୋର୍ଡ। ଯୋ ରସି ପ୍ରକାର କେ ପହଲେ ପହଲେ ଯୋ ଅଭି ବି ଓ ଲୋକ କରତା ହୈ ଯୋ ଚଢ଼ନେ କେ ଲିଏ ୱି ପ୍ରୋଭାଇଡ ଆକ୍ଚୁଆଲି ଦିସ ଏଫଓସି ଫ୍ରେଣ୍ଡସ ଅଫ କୋକୋନଟ ଟ୍ରି ଟ୍ରେନିଂ ପ୍ରୋଗ୍ରାମ ହୁଇଚ ଇଜ ଏ 6 ଡେଜ ଟ୍ରେନିଂ ପ୍ରୋଗ୍ରାମ। It is a capsule program, matlab either theoretical, practical, not only on coconut cultivation, on this medical issues, on banking issues, on communication skill, yoga, everything is covered under this 6 days residential program. 1981 mosare gathan hoithiba narikala unnayana board kendra sarkar ko krushi mantralaya adhinare karya karuchi। narikala board ro prastavane nadiyaru bibhinna prakara samagri utpadan kariba pai prastav hoichi yojana। ଟେକ୍ନୋଲୋଜି ମିଶନ ଅନ୍ କୋକୋନଟ୍ ବା TMOC ସ୍କିମ୍ ମାଧ୍ୟମରେ ସମୁଦାୟ ପ୍ରକଳ୍ପ ମୂଲ୍ୟର 25% ଅର୍ଥାତ୍ 50 ଲକ୍ଷ ଟଙ୍କାର ସବସିଡି ମଧ୍ୟ ବୋର୍ଡ ଯୋଗାଇ ଦେଉଛି। ଭାରତରେ ନଡ଼ିଆରୁ ଉତ୍ପାଦିତ ସାମଗ୍ରୀ ବିଦେଶକୁ ରପ୍ତାନୀ କରି ବାର୍ଷିକ 2,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ବିଦେଶୀ ପୁଞ୍ଜି ଆୟ ହୋଇପାରୁଛି।
ନଡ଼ିଆରୁ ତେଲ ଫୁଡ଼ ପାଉଡର ନଡ଼ିଆ କ୍ଷୀର ଆଦି ଖାଦ୍ୟ ସାମଗ୍ରୀ ତିଆରି ହେଉଛି ଅୟୁଏଟି ସହ ମିଳିତ ଭାବରେ ବୋର୍ଡ ନଡ଼ିଆରୁ ଉତ୍ପାଦିତ ହେଉଥିବା ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ କରିବା ପାଇଁ ତାଲିମ ପ୍ରଦାନ କରୁଛି ଯାହାଦ୍ୱାରା ସ୍ୱଳ୍ପ ପରିମାଣରେ ଖାଦ୍ୟ ସାମଗ୍ରୀ ଉତ୍ପାଦନ କରି ଜଣେ ରୋଜଗାରକ୍ଷମ ହୋଇପାରିବ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପ ମଲ୍ଲିକଙ୍କ ସହ ପ୍ରଦୀପ ମହାପାତ୍ରଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍